ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମୁଁ ଯେତେ ଲୋକଙ୍କ ସେବା କରିଥାଏ ସେତେ ଛୋଟ ହେଇ ହେଇ ପାଣିରେ ମିଶିଯାଏ, କୁହନ୍ତୁ ମୁଁ କିଏ? ଉତ୍ତର, ସାବୁନ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଯାହାକୁ ଆମେ ଶୋଇବା ପୂର୍ବରୁ ବାହାର କରି ଦେଇଥାଉ? ଉତ୍ତର, ଜୋତା ବା ଚପଲ। ପ୍ରଶ୍ନ ନମ୍ବର 3, ଚତୁର ପ୍ରଶ୍ନଟିଏ, ମୋତେ ଯିଏ ଖାଇବ ମୋତେ ପଠାଇଥିବା ଲୋକ ତାକୁ ଖାଇଯିବ, ମୁଁ କିଏ? ଉତ୍ତର, ମାଛ ଧରିବା କଣ୍ଟା। ପ୍ରଶ୍ନ ନମ୍ବର 4, ମୁଣ୍ଡ ଓ ଲାଞ୍ଜ ଥାଇ ବି ନିଜିବ, ସେ କିଏ? ଉତ୍ତର, ମୁଦ୍ରା ବା କଏନ୍। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ, ଇନ୍ଦ୍ରଧନୁର ଶେଷରେ କ'ଣ ଅଛି? ଉତ୍ତର, ନୁ। ପ୍ରଶ୍ନ ନମ୍ବର 6, ସୁନ୍ଦର ପ୍ରଶ୍ନଟିଏ, 2 ଅକ୍ଷର ମୋର ନାମ, ମୋର ରଙ୍ଗ ନାହିଁ କି ସ୍ୱାଦ ନାହିଁ କିନ୍ତୁ ଆସିଥାଏ ସମସ୍ତଙ୍କର କାମ, କୁହନ୍ତୁ କ'ଣ? ଉତ୍ତର, ପାଣି। ପ୍ରଶ୍ନ ନମ୍ବର 7, ମହିଳାମାନେ କେଉଁ ଜିନିଷ ବାହାଘର ପୂର୍ବରୁ ପିନ୍ଧି ନଥାନ୍ତି? ଉତ୍ତର, ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 8, ସୁନ୍ଦର ପ୍ରଶ୍ନଟିଏ, ଭିତରକୁ ଯିବାଟା ଅତି ସହଜ କିନ୍ତୁ ବାହାରିବା ଅତି ମୁସ୍କିଲ, କୁହନ୍ତୁ କ'ଣ? ଉତ୍ତର, ସମସ୍ୟା ବା ଅସୁବିଧା। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ, କିଏ ସେ ଯାହାର କପଡ଼ା କାଢ଼ିଦେଲେ ତୁମେ କାନ୍ଦିଥାଅ? ଉତ୍ତର, ପିଆଜ। ପ୍ରଶ୍ନ ନମ୍ବର 10, 2 ଅକ୍ଷର ମୋର ନାମ, ମୁଣ୍ଡକୁ ଢାଙ୍କିବା ମୋର କାମ, କୁହନ୍ତୁ କ'ଣ? ଉତ୍ତର, ଟୋପି। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଝିଅମାନଙ୍କ ଭିତରକୁ ଗଲା ପୂର୍ବରୁ ହିଁ ଚିଲେଇବାକୁ ଲାଗନ୍ତି? ଉତ୍ତର, ଇଞ୍ଜେକ୍ସନ୍। ପ୍ରଶ୍ନ ନମ୍ବର 12, କଲୋନୀକୁ ଓଡ଼ିଆରେ କ'ଣ କୁହନ୍ତି? ଉତ୍ତର, ବସ୍ତି। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ, ସେ ବାହାରେ ଟାଣ ଥାଏ ଭିତରକୁ ଗଲେ ନରମ ହୋଇଯାଏ, କୁହନ୍ତୁ କ'ଣ? ଉତ୍ତର, ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 14, ମୂଷାର ମନ୍ଦିର କେଉଁ ରାଜ୍ୟରେ ଅଛି?
ଉତ୍ତର ରାଜସ୍ଥାନ। ପ୍ରଶ୍ନ ନମ୍ବର ପନ୍ଦର ବୁଦ୍ଧିମାନ ପ୍ରଶ୍ନଟିଏ, ମୁଁ ଚାରେ ଥରେ ଅଛି, କଫିରେ ଦୁଇ ଥର ଅଛି, କିନ୍ତୁ ଚିନିରେ ଥରେ ହେଲେ ବି ନାହିଁ, କୁହନ୍ତୁ ମୁଁ କିଏ। ଉତ୍ତର ଇ ଅକ୍ଷର, କାରଣ ଚା ବା ଟିରେ ଇ ଥରେ ଅଛି, କଫିରେ ଇ ଦୁଇ ଥର ଅଛି, କିନ୍ତୁ ଚିନି ବା ସୁଗାରରେ ଇ ନାହିଁ। ଆପଣମାନଙ୍କ ପାଇଁ ଚତୁର ଓ ମଜା ପ୍ରଶ୍ନଟିଏ, କାହାର ଗୋଡ଼ ଅଛି କିନ୍ତୁ ହାତ ନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।